ଅମୂଲ୍ୟ ରତ୍ନ। ଆରବ ଦେଶରେ ଜଣେ ବେପାରୀ ଥିଲେ। ତାଙ୍କର ସଉକ ଥିଲା ଓଟ କିଣିବା। ଦିନେ ସେ ବଜାର ମଧ୍ୟରେ ଯାଉଥିବା ସମୟରେ ଗୋଟିଏ ମନଲାଖି ଅଟୋ ଦେଖିଲେ। ତେବେ ସମସ୍ୟା ହେଲା, ସେଇ ଅଟୋଟିକୁ କିଣିବା ଲାଗି ଆହୁରି କେତେ ଜଣ ଗ୍ରାହକ ମଧ୍ୟ ଟଙ୍କା ମୁଣା ଧରି ଅଟୋ ମାଲିକ ଆଗରେ ଧାଡ଼ି ବାନ୍ଧିଥିଲେ। ଏ ବେପାରୀ ଜଣକ ଯେହେତୁ ଧନୀ ଥିଲେ, ତେଣୁ ସେ ଟିକିଏ ଅଧିକ ମୂଲ୍ୟ ଦେଇ ଅଟୋଟିକୁ କିଣି ଘରକୁ ନେଇ ଆସିଲେ। ଘରକୁ ପହଞ୍ଚିଲା ବେଳକୁ ଉପର ଓଳି ହେଇଗଲାଣି। ସେ ତାଙ୍କ ଚାକରକୁ କହିଲେ, ମୁଁ ଖାଇଦେଉଛି, ତୁମେ ଅଟୋଟିକୁ ନେଇ ତାର ଖାଦ୍ୟ ପାଣି ବ୍ୟବସ୍ଥା କର। ବ୍ୟବସାୟୀ ଜଣକ ଖାଇସାରି ହାତ ଧୋଉଛନ୍ତି, ଚାକରଟି ଆସି କହିଲା, ବାବୁ ଦେଖନ୍ତୁ, ମୁଁ ଅଟୋ ପାଖରୁ କ'ଣ ପାଇଲି। କ'ଣ? ବଡ଼ ଉତ୍ସୁକତା ହୋଇ ବ୍ୟବସାୟୀ ପଚାରିଲେ। ସେତିକି ବେଳେ ଗୋଟିଏ ସୁନ୍ଦର ପଶମ ଥଳିରେ ଥିବା କିଛି ଛୋଟ ଛୋଟ ପଥର ଚାକର ତାଙ୍କ ବାବୁଙ୍କ ହାତକୁ ବଢ଼ାଇ ଦେଲେ। ଇଏ ତ ହୀରା! ଅଭିଜ୍ଞ ବ୍ୟବସାୟୀ ଦେଖୁ ଦେଖୁ ସେଇ ଦୁର୍ମୂଲ୍ୟ ହୀରା ଚିହ୍ନି ପାରିଲେ। ସେ ଏ କଥା ବି ଜାଣିପାରିଲେ ଯେ ଚୋରମାନଙ୍କୁ ଡରି ଓଟ ବେପାରୀ ତା ଓଟର ହାଉଦା ପାଖରେ ମୁଣାଟି ବାନ୍ଧି ରଖିଥିଲା। ସେ ମୁହୂର୍ତ୍ତେ ଅପେକ୍ଷା ନକରି ଚାକରକୁ କହିଲେ, ତୁ ଓଟ କଥା ବୁଝୁଥା, ମୁଁ ଯାଇ ଓଟ ବେପାରୀକୁ ତାର ହୀରା ଫେରାଇ ଦେଇ ଆସେ। ଚାକର କହିଲା, କାହିଁକି ପୁଣି ଏତେ ବାଟ ମିଛଟାରେ ଧାଇଁବେ? ଓଟ ସହ ଏଗୁଡ଼ିକ ଆସିଛି, ଏହା ଆପଣଙ୍କ ପ୍ରତି ଈଶ୍ୱରଙ୍କ କରୁଣା। ହୀରା ଗୁଡ଼ିକ ରଖିଦିଅନ୍ତୁ। ବ୍ୟବସାୟୀ ଜଣକ କହିଲେ, ମୁଁ ଟଙ୍କା ଦେଇ କେବଳ ଓଟ କିଣିଛି, ହୀରା ନୁହେଁ। ଏ କଥା କହି ସେ ବାହାରିଲେ। ପଛପଟୁ ଚାକର କହିବାର ଶୁଣିଲେ, ଆମ ବାବୁ ସତେ କେତେ ନିରୀହ ଲୋକ, ଘରକୁ ଆସିଥିବା ଲକ୍ଷ୍ମୀ ନେଇ ଫେରାଇ ଦେବାକୁ ଯାଉଛନ୍ତି। ବ୍ୟବସାୟୀ ଜଣକ ଯାଇ ଓଟ ବେପାରୀକୁ ଭେଟିଲେ ଓ ମୁଣାଟି ଫେରାଇ ଦେଇ କହିଲେ, ନିଅନ୍ତୁ, ଏଇଟି ଓଟ ସାଙ୍ଗରେ ଚାଲି ଆସିଥିଲା। ନିଜର ବହୁମୂଲ୍ୟବାନ ରତ୍ନପଥର ମୁଣା ପାଇ ସତେକି ସେ ଓଟ ବେପାରୀ ନିଜର ଜୀବନ ଫେରି ପାଇଲେ। ତାପରେ କହିଲେ, ତୁମେ ଚାହିଁଥିଲେ ଏସବୁ ରଖିପାରିଥାନ୍ତ। ବ୍ୟବସାୟୀ ଜଣକ କିଛି ନ କହି କେବଳ ହସିଦେଲେ। ଓଟ ବେପାରୀ ଏଥର ବାଧ୍ୟ କଲେ, କିଛି ତ ତୁମେ ରଖିପାରିଥାନ୍ତ। ହଉ, ଏବେ ଏଥିରୁ କେଉଁ ପଥରଟି ନେବ ବାଛ, ମୁଁ ତୁମକୁ ପୁରସ୍କାର ଭାବେ ଦେବାକୁ ଚାହୁଁଛି। ବ୍ୟବସାୟୀ ମନା କରୁଥାନ୍ତି, ଓଟ ବେପାରୀ ମଧ୍ୟ ବାଧ୍ୟ କରୁଥାନ୍ତି। ଶେଷରେ ବ୍ୟବସାୟୀ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଏଥିରୁ ଦୁଇଟା ମୂଲ୍ୟବାନ ରତ୍ନ ଘରେ ରଖିଦେଇ ଆସିଛି। କେଉଁ ମୂଲ୍ୟବାନ ରତ୍ନ ଦୁଇଟା ଚାଲିଗଲା ଭାବି ଓଟ ବେପାରୀ ଆଉ ଥରେ ଗୋଟି ଗୋଟି କରି ନିଜର ପଥର ତକ ଗଣି ବସିଲେ। ଯେତେ ଥର ଗଣି ବସିଲେ ବି ଦେଖିଲେ ଯେତିକିଟି ହୀରା ପଥର ରଖିଥିଲେ ମୁଣାରେ ଠିକ୍ ସେତିକି ପଥର ଅଛି। ତାହେଲେ ଏ ଲୋକ କେଉଁ ଦୁଇଟା ଅମୂଲ୍ୟ ରତ୍ନ ଘରେ ରଖିଥିବା କଥା କହୁଛନ୍ତି? ଓଟ ବେପାରୀ କହିଲେ, ମାତ୍ର ମୋ ପଥର ତକ ତ ଠିକ୍ ମେଳ ଖାଇଯାଉଛି, ଆପଣ କେଉଁ ଦୁଇଟା ଅମୂଲ୍ୟ ରତ୍ନ ରଖିଛନ୍ତି କହିଲେ? ହସି ହସି ବ୍ୟବସାୟୀ ଉତ୍ତର ଦେଲେ, ମୋର ସାଧୁତା ଏବଂ ଆତ୍ମସମ୍ମାନ। ଓଟ ବେପାରୀ ଆଖିରେ ଆଖିଏ ବିସ୍ମୟ। ସେ କ'ଣ କହିବେ ବୁଝିପାରିଲେ ନାହିଁ। ଆପେ ଆପେ ତାଙ୍କ ହାତ ଦୁଇଟା ନମସ୍କାର ମୁଦ୍ରାରେ ଯୋଡ଼ି ହୋଇଗଲା। ଏଥିରୁ ଆମେ କ'ଣ ଶିକ୍ଷା କଲେ ପିଲାମାନେ? ଯେ ପ୍ରକୃତରେ ଅମୂଲ୍ୟ ରତ୍ନ ହୀରା, ମୋତି, ମାଣିକ, ସୁନା ନୁହେଁ। ପ୍ରକୃତରେ ଅମୂଲ୍ୟ ରତ୍ନ ହେଉଛି ମଣିଷ ପାଖରେ ଥିବା ସାଧୁତା, ଆତ୍ମସମ୍ମାନ ଏବଂ ମଣିଷ ପଣିଆ ହିଁ ପ୍ରକୃତରେ ଅମୂଲ୍ୟ ରତ୍ନ। ତାକୁ କେବେ ବି ଛାଡ଼ିବା କଥା ନୁହେଁ। ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ପସନ୍ଦ ଆସିଥିଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।